ନମସ୍କାର ବନ୍ଧୁଗଣ, ଆମେମାନେ ସମସ୍ତେ ଚାହିଁଥାନ୍ତି ଆମମାନଙ୍କ ଜୀବନରେ କେବେ ବି କୌଣସି ଦୁଃଖ ନ ଆସୁ, କେବେ ବି କୌଣସି ସମସ୍ୟା ନ ଆସୁ। ସବୁବେଳେ ଆମେମାନେ ଚାହିଁଥାନ୍ତି ସୁଖ ଭୋଗ କରିବା ପାଇଁ, ଶାନ୍ତିରେ ବସବାସ କରିବା ପାଇଁ। କିନ୍ତୁ ଏହା କେବେ ବି ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଏହି ଧରାପୃଷ୍ଠରେ ଆପଣମାନେ ଜନ୍ମ ହୋଇଛନ୍ତି ମାନେ ଆମମାନଙ୍କୁ ସୁଖ ବି ଭୋଗ କରିବା ପାଇଁ ହେବ ଏବଂ ଦୁଃଖ ବି ଭୋଗ କରିବା ପାଇଁ ପଡ଼ିବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ଗୁଡ଼ାଏ ଶୁଭ ଏବଂ ଅଶୁଭ ସମୟ ଯେତେବେଳେ ଆମମାନଙ୍କ ପାଇଁ ଆସେ ତ ସେତେବେଳେ ଆମକୁ କିଛି ସଂକେତ ମିଳିଥାଏ। ଯେମିତି ଆପଣଙ୍କର କିଛି ଭଲ ସମୟ ଆଗକୁ ଆସିବାର ଥିବ, ତାହେଲେ ବି ଆପଣମାନଙ୍କୁ ବହୁତ ଗୁଡ଼ାଏ ସଂକେତ ମିଳିଥାଏ। ଠିକ୍ ସେହିଭଳି ଯଦି ଆପଣମାନଙ୍କର ଖରାପ ସମୟ ଆଗକୁ ଆସିବାର ଥିବ, ତାହେଲେ ମଧ୍ୟ ଆପଣମାନଙ୍କୁ ବହୁତ ଗୁଡ଼ାଏ ସଂକେତ ମିଳିଥାଏ। ତେବେ ବନ୍ଧୁମାନେ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ସେହି 30 ସଂକେତ ବିଷୟରେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆଗକୁ ଆପଣଙ୍କର ଶୁଭ ଅଛି ନା ଅଶୁଭ ଅଛି। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ମୋର ଏହି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ନିଅନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଖରାପ ସମୟ ଚାଲୁଥିବ, ଆପଣଙ୍କର ଯେତେ ପ୍ରିୟ ବନ୍ଧୁ ହୁଅନ୍ତୁ ଏବଂ ଯେତେ ବି ପ୍ରୟୋଜନ ହୁଅନ୍ତୁ, ସେମାନେ ଆପଣଙ୍କ ଠାରୁ ମୁହଁ ଫେରାଇ ନେବେ। ବହୁତ କମ୍ ଲୋକ ଏପରି ଅଛନ୍ତି ଯେଉଁମାନେ ଆପଣଙ୍କ ସହିତ ରହିଥାନ୍ତି, ନହେଲେ ସମସ୍ତେ ଆପଣଙ୍କ ଠାରୁ ମୁହଁ ଫେରାଇ ନେବେ। ଆଉ ଯେତେବେଳେ ଆପଣଙ୍କର ସୁଖ ଦିନ ଆସିବ, ଭଲ ଦିନ ଆସିବ, ସେତେବେଳେ ପୁଣି ସମସ୍ତେ ଆପଣଙ୍କ ସହିତ ଯୋଡ଼ି ହୋଇଯିବେ। ଏହି କଥା ସମସ୍ତଙ୍କ ସହିତ ଘଟିଥିବ, ଆପଣଙ୍କ ସହିତ ମଧ୍ୟ ଘଟିଥାଇପାରେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ଗୁଡ଼ାଏ ସଂକେତ ବିଷୟରେ କୁହାଯାଇଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କର ଭଲ ସମୟ ଆସିବାର ଅଛି ନା ଖରାପ ସମୟ ଆସିବାର ଅଛି। ତେବେ ପ୍ରଥମେ ଆସନ୍ତୁ ଜାଣିବା, ଯେତେବେଳେ ଆପଣମାନଙ୍କ ପାଇଁ ଖରାପ ଦିନ ଆସିଥାଏ ତ ସେତେବେଳେ କ'ଣ ସବୁ ସଂକେତ ଆମକୁ ମିଳିଥାଏ। ଯେତେବେଳେ ଆପଣମାନଙ୍କର ଖରାପ ସମୟ ଚାଲୁଥିବ, ସେତେବେଳେ ଆପଣ ଦେଖିବେ ଯେ ସେତେବେଳେ ଗାଈ ଏବଂ କୁକୁର ମଧ୍ୟ ଆପଣଙ୍କ ହାତରୁ ଖାଦ୍ୟ ଗ୍ରହଣ କରିବେ ନାହିଁ। ଗାଈ, କୁକୁର ଏବଂ ପକ୍ଷୀ ଯାହାଙ୍କର ବି ଆପଣ ଖାଦ୍ୟ ଖାଇବାକୁ ଦିଅନ୍ତି, ସେମାନେ ଆପଣଙ୍କ ହାତରୁ ଖାଦ୍ୟ ଗ୍ରହଣ କରିବେ ନାହିଁ। ଦେଖିବେ ବହୁତ ସମୟରେ ସେମାନେ ଆପଣଙ୍କ ହାତରୁ ଖାଦ୍ୟ ଗ୍ରହଣ କରିବେ ନାହିଁ। ତେବେ ଆପଣ ଜାଣିଯିବେ ଯେ ବର୍ତ୍ତମାନ ଆପଣଙ୍କର ଖରାପ ସମୟ ଚାଲୁଅଛି। ଆପଣଙ୍କ ଭିତରେ ଗୋଟିଏ ନକାରାତ୍ମକ ଶକ୍ତିର ବୃଦ୍ଧି ପାଇବା, ସବୁବେଳେ ଆପଣଙ୍କ ମନରେ ନକାରାତ୍ମକ ଭାବନା ଆସିବ। ତେବେ ଶୁଭ ସମୟ ଆସିବା ପୂର୍ବରୁ ଆପଣଙ୍କୁ କେଉଁ ସବୁ ସଂକେତ ମିଳିଥାଏ? ଆପଣ ଦେଖିବେ ଯେତେବେଳେ ଆପଣମାନଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଥିବ, ସେତେବେଳେ ଅଚାନକ ଭାବରେ ଆପଣଙ୍କ ଘରକୁ ଗୋମାତାଙ୍କର ଆଗମନ ହୋଇଥାଏ। ବାରମ୍ବାର ଗୋମାତା ଆପଣଙ୍କ ଘରକୁ ଆସିଥାନ୍ତି। ତେବେ ଏହି ଭଳିଆ ଯଦି ଆପଣମାନଙ୍କ ସହିତ ଘଟେ, ତେବେ ନିଶ୍ଚିତ ଭାବରେ କିଛି ଖାଦ୍ୟ ଗୋମାତାଙ୍କୁ ନିହାତି ଖୁଆଇବାକୁ ଦେବେ। ଠିକ୍ ସେହିପରି ହଠାତ୍ କୌଣସି ବ୍ରାହ୍ମଣ ଆପଣଙ୍କ ଘରକୁ ଆସିବେ, ଯେମିତିକି ଚକୁଳିଆ ପଣ୍ଡା ହୁଅନ୍ତୁ କିମ୍ବା କୌଣସି ଯୋଗୀ ଭିକାରୀ ହୁଅନ୍ତୁ, ଏମାନେ ଆପଣଙ୍କ ଘରକୁ ଆସିଥାନ୍ତି। ଏମାନେ କିଛି ଦାନ ଆଶାରେ ଆପଣଙ୍କ ଘରକୁ ଆସିଥାନ୍ତି। ତେଣୁ ଯେତେବେଳେ ସେମାନେ ଆପଣଙ୍କ ଘରକୁ କିଛି ଦାନ ଆଶାରେ ଆସିଥାନ୍ତି, ତେଣୁ ତାଙ୍କୁ କେବେ ବି ନିରାଶ କରିବେ ନାହିଁ, କିଛି ନା କିଛି ଦାନ ଅବଶ୍ୟ କରିବେ। ସେହିପରି ଆପଣଙ୍କର ଯେତେବେଳେ ଭଲ ସମୟ ଆସିବାକୁ ଥିବ, ଯେତେବେଳେ ଆପଣ ରାସ୍ତାରେ ଚାଲୁଥିବେ, ଯଦି ରାସ୍ତାରେ ଗଲାବେଳେ ବ୍ରାହ୍ମଣଙ୍କୁ ଦେଖନ୍ତି, ହରିଣ ଦେଖନ୍ତି କିମ୍ବା ସୁନ୍ଦରୀ କନ୍ୟା କିମ୍ବା ଶିଙ୍ଗାର କରିଥିବା ନବବଧୂକୁ ଦେଖିଥାନ୍ତି କିମ୍ବା ବର କନ୍ୟାଙ୍କ ଯୋଡ଼ି ଦେଖିଥାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆପଣଙ୍କ ପାଇଁ ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟରେ ଆପଣ ଯାଉଥିବେ, ସେହି କାର୍ଯ୍ୟରେ ଜୟଯୁକ୍ତ ହେବେ ନିଶ୍ଚୟ। ଆପଣଙ୍କର ସେହି କାର୍ଯ୍ୟଟି ନିଶ୍ଚିତ ସଫଳତା ପାଇପାରିବେ। ସେହିପରି ଆଉ ଗୋଟେ ସଂକେତ ହେଲା, ଆପଣମାନେ ରାସ୍ତାରେ କୁଆଡ଼େ ଯାଉଛନ୍ତି, କାଉକୁ ଛାଡ଼ିକି ଆଉ ଯେକୌଣସି ବି ପକ୍ଷୀ ଆପଣଙ୍କ ଉପରେ। ମଳତ୍ୟାଗ କରେ, ତାହେଲେ ଏହା ମଧ୍ୟ ଏକ ପ୍ରକାରର ଶୁଭ ସୂଚନା ଅଟେ। ଆପଣ ରାସ୍ତାରେ ଯିବା ସମୟରେ ଆପଣଙ୍କ ଡାହାଣ ପଟେ ଯଦି ଆପଣ ମାଙ୍କଡ଼ ଦେଖନ୍ତି, ସାପ ଦେଖନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ସେହିପରି ବହୁତ ଜୋରରେ ବର୍ଷା ହେଉଥିବ ଏବଂ ବର୍ଷା ପରେ ଯଦି ଆପଣ ସୂର୍ଯ୍ୟଙ୍କୁ ଦେଖନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଅଟେ ଏବଂ ଧନ ଆଗମନ ହେବା ସହିତ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟର ସିଦ୍ଧି ସୂଚନା ଅଟେ। ଏହିଭଳି ସମୟରେ ବହୁତ କମ୍ ଲୋକ ଦେଖନ୍ତି ଜୀବନରେ। ସେହିଭଳି ଆପଣଙ୍କ ଘର ଆଖପାଖରେ କିମ୍ବା ଆପଣଙ୍କ ଘରର ଛାତ ଉପରେ ଯଦି କୋଇଲି ବସିକି ତାର କୁହୁ କୁହୁ ରାବ କରେ, ତାହେଲେ ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଆପଣ ବୁଝିଯିବେ କି ଆପଣଙ୍କ ଭବିଷ୍ୟତରେ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଅଛି। ଯାହାବି ଆପଣଙ୍କର ଆର୍ଥିକ ସମସ୍ୟା ଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଅଛି। ସେହିଭଳି ଆପଣ ଶୋଇକି ଉଠିବା ପରେ ଅଚାନକ ଭାବରେ ଯଦି କ୍ଷୀର ବାଲା କ୍ଷୀର ଦେଉଥିବ କିମ୍ବା ଦହି ଦେଉଥିବ, ସକାଳୁ ସକାଳୁ କ୍ଷୀର ଏବଂ ଦହି ଦେଖିବା ବହୁତ ଶୁଭ ସଂକେତ ହୋଇଥାଏ। ଯଦି ଆପଣ ଆପଣଙ୍କର ସ୍ୱପ୍ନରେ କଳା ରଙ୍ଗର ନାଗ ସାପ ହଉ କିମ୍ବା ତମ୍ବା ରଙ୍ଗର ନାଗ ସାପ ହଉ, ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ଦେଖନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଅଟେ। ଏଥିରୁ ଆପଣ ବୁଝିଯିବେ କି ନିକଟରେ ଆପଣଙ୍କର ଭାଗ୍ୟ ଉଦୟ ହେବାର ଅଛି। ଅର୍ଥାତ୍ ଆପଣଙ୍କର ଭାଗ୍ୟ ନିହାତି ଉଦୟ ହେବାକୁ ଯାଉଅଛି। ସେହିଭଳି ଆପଣ ଅଚାନକ ଭାବରେ ଛୋଟ ଛୋଟ କଇଁଚମାନଙ୍କୁ ଦେଖନ୍ତି କିମ୍ବା କଇଁଚକୁ ଦେଖନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଅଟେ। ଯଦି ଆପଣ ଆକାଶରୁ ଉଲ୍କା ସବୁ ଖସିବାର ଦେଖନ୍ତି ବା ଉଲ୍କା ଖସେ ତାକୁ ବି ଯଦି ଆପଣ ଦେଖୁଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଅଟେ। ଆପଣମାନେ ଦେଖୁଥିବେ, ବହୁତ ସମୟରେ ଗାଁକୁ ହାତୀବାଲା ହାତୀ ନେଇ ଆସିଥାନ୍ତି ଏବଂ ସମସ୍ତେ ଗାଁରେ ଲୋକମାନେ କିଏ ଧାନ ଦିଅନ୍ତି ତ କିଏ ପଇସା ଦିଅନ୍ତି, କିଏ ଚାଉଳ ଦେଇଥାନ୍ତି ଖାଇବା ପାଇଁ। ଯେଉଁ ଘର ସାମ୍ନାରେ ହାତୀଟି ତାର ଶୁଣ୍ଢକୁ ଟେକିଥାଏ, ସେହି ଘରର ଉନ୍ନତି ସୁନିଶ୍ଚିତ ଅଟେ। ଅର୍ଥାତ୍ ସେହି ଘରର ଯେତେ ବି ସମସ୍ୟା ଥାଉ, ସେହି ସମସ୍ୟା ସମାଧାନ ହୋଇଥାଏ। ଯେତେ ବି ଆର୍ଥିକ ସମସ୍ୟା ଥାଉ, ସେସବୁ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ଭୁଲରେ ବି କେବେ ଓଲଟା ଭାବରେ ପୋଷାକ ପିନ୍ଧି ଦିଅନ୍ତି, ତାହେଲେ ଏହା ମଧ୍ୟ ଗୋଟିଏ ଶୁଭ ସଂକେତ ଅଟେ। ଏହି ସଂକେତଟି ପ୍ରାୟ ବହୁତ ଲୋକମାନଙ୍କ ସହିତ ଘଟୁଥିବ। ଯେତେବେଳେ ଅଚାନକ ଆପଣ କୌଣସି କାମରେ ବାହାରକୁ ଯାଉଥିବେ, ଆପଣ ଲକ୍ଷ୍ୟ କରିବେ ଯେ ଆପଣ କୌଣସି ଜିନିଷ ଘରେ ଛାଡ଼ି ଦେଇଛନ୍ତି, ପୁଣି ସେଥିପାଇଁ ଆପଣ ପୁଣି ଥରେ ଘରକୁ ଯିବେ। ଏହିଭଳି ସଂକେତକୁ ବି ଭଲ ସଂକେତ କୁହାଯାଏ। କାହିଁକି ନା ଯଦି ବି କୌଣସି ବିପଦ ଆପଣଙ୍କ ଉପରେ ଘଟିବାର ଥିବ, ତେବେ ସେହି ସମୟ ଭିତରେ ତାହା ଟଳି ଯାଇଥାଏ। ତେବେ ବନ୍ଧୁମାନେ, ଏହା ମଧ୍ୟ ଆପଣଙ୍କ ପାଇଁ ଏକ ଶୁଭ ସଂକେତ ଅଟେ। ଯଦି ଆପଣଙ୍କ ଘରକୁ କୌଣସି ପ୍ରକାରର ପ୍ରାଣୀ, କୁକୁର ହଉ, ବିଲେଇ ହଉ, ଯଦି ଆସିବେ କି ସେମାନେ ଆସିକି ଆପଣଙ୍କ ଘରେ ବାସ କରିବାକୁ ଚେଷ୍ଟା କରନ୍ତି ଏବଂ ସେଠାରେ ଆସିକି ତାର ଛୁଆ ଦେଇଥାନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଅଟେ। ସେହିଭଳି ଆପଣ ଅଚାନକ ଭାବରେ ମୟୂରକୁ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଅଟେ ଏବଂ ଯଦି ଆପଣ ମୟୂରକୁ ତାର ପକ୍ଷୀ ଖୋଲୁଥିବାର ଅବସ୍ଥାରେ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଅଟେ। ଆଉ ଗୋଟିଏ ଶୁଭ ସଂକେତ ହେଉଛି, ଆପଣମାନେ ଯେତେବେଳେ କୌଣସି ବେଳାଭୂମିରେ ବୁଲୁଥାନ୍ତି ଆଉ ସମୁଦ୍ରରୁ କୌଣସି ଜିନିଷ ପାଇବେ, ଯେପରି ଶଙ୍ଖ, ଶାମୁକା, ଏହିସବୁ ଯଦି ଜିନିଷ ପାଇବେ, ତେବେ ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ ଅଟେ। ଆପଣ ବୁଝିଯିବେ କି ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ଏମିତି ବହୁତ କିଛି ପ୍ରାପ୍ତ ହେବାକୁ ଯାଉଛି, ଯାହାକି ଆପଣ କଳ୍ପନା ମଧ୍ୟ କରିନଥିବେ। ଯଦି ଆପଣଙ୍କ ଘରକୁ ଘରଚଟିଆ ଆସନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ସଂକେତ ଅଟେ। ଆପଣଙ୍କ ଘରକୁ ଯଦି ପାରା ବି ଆସନ୍ତି, ତାହେଲେ ଏହା ମଧ୍ୟ ଗୋଟିଏ ଶୁଭ ସଂକେତ ଅଟେ। ଯଦି ଆପଣ ଘରୁ ବାହାରକୁ ଯାଉଥିବେ ଏବଂ ପଛପଟେ ଆପଣଙ୍କର ମା ଡାକନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ।। ଆପଣ ବହୁତ ଦିନ ଧରି ଆପଣ ଅନ୍ୟ କାହାକୁ ପଇସା ଦେଇଛନ୍ତି ଆପଣଙ୍କର, କିନ୍ତୁ ମାଗି ମାଗି ଆପଣ ସେ ପଇସା ଆପଣଙ୍କୁ ଦେଉନାହାନ୍ତି, କିନ୍ତୁ ଅଚାନକ ଭାବରେ ତାଙ୍କୁ ବା ତାଙ୍କ ଆଡ଼ୁ ସେ ନିଜେ ଆସି ଆପଣଙ୍କ ପଇସାକୁ ଫେରାଇ ଦିଅନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଆପଣ ଜାଣିଯିବେ ଯେ ବର୍ତ୍ତମାନ ଆପଣଙ୍କ ପାଇଁ ଭଲ ସମୟ ଆସୁଅଛି। ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ଦୂର ହୋଇଯିବ। ତେବେ ବନ୍ଧୁମାନେ, ଏହା ଥିଲା ଭଲ ସମୟ ଆସିବା ପୂର୍ବରୁ କିଛି ଶୁଭ ସଂକେତ ମିଳିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।